ହ୍ୟାଲୋ ଆଣ୍ଡ ୱେଲକମ୍ ଟୁ ଅଲ୍ କ୍ଲାସ୍ ଟେନ୍ ଷ୍ଟୁଡେଣ୍ଟସ୍। ପିଲାମାନେ ତୁମେ ସମସ୍ତେ ଜାଣିଛ ମୋ ଚ୍ୟାନେଲ୍ ନାଁ ହେଉଛି ସୁଧୀର ସାର୍ ଇଂଲିଶ। ଇଂଲିଶ ଏଥିପାଇଁ ରଖାହେଇଛି କାହିଁକି ନା ଇଂଲିଶର ହିଁ କେବଳ ଭିଡ଼ିଓ ଅପଲୋଡ଼ ହେଉଛି ମୋର ଚ୍ୟାନେଲରେ। ତ ଯେହେତୁ 2020-21 ଶିକ୍ଷାବର୍ଷ ପାଇଁ 30% କୋର୍ସ ରିଡକ୍ସନ୍ ହେଇଛି, ତ ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଦଶମ ପିଲାମାନଙ୍କ ପାଇଁ। ତ ତୁମେ ଜାଣିଛ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଆଗରୁ ମଧ୍ୟ ଏହା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଡିଟେଲ୍ସ ଆମେ ଦେଖିବା କେଉଁ କେଉଁ ଚାପ୍ଟର କମିଛି ଏବଂ କେଉଁ କେଉଁ ଚାପ୍ଟର ତୁମ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ମୋର କେଉଁ ଚାପ୍ଟର ଆଉ ବାକି ରହିଛି ଯାହାର ଭିଡ଼ିଓ ଫ୍ୟୁଚର୍ରେ ଅପଲୋଡ଼ ହେବାକୁ ଯାଉଛି ଏବଂ କେତେ ଚାପ୍ଟର କମ୍ପ୍ଲିଟ୍ ହେଇଛି ସେ ବିଷୟରେ ଡିଟେଲ୍ସ ମୁଁ ତୁମକୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି। ତ ଭିଡ଼ିଓ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କର ନାହିଁ, କେବଳ ଦେଖିଲେ ହେବ ନାହିଁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଆକୁ ସେୟାର କରିବ, କାହିଁକିନା କେବଳ ଇନଫର୍ମେସନ୍ ଭିଡ଼ିଓ ମୁଁ ତୁମ ପାଇଁ ହିଁ ପ୍ରିପେୟାର କରୁଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଯାହା ତୁମେ ଦେଖୁଛ ଡିସପ୍ଲେ ଉପରେ ଦେଖାହେଉଛି ଯେ ଆମର 2 କଲମ ଲେଖା ହେଇଛି ଓନ୍ଲି ଫର୍ ଦ ଏକାଡେମିକ୍ ସେସନ୍, ଫାର୍ଷ୍ଟରୁ କହି ରଖୁଛି କେବଳ ଏଇ ବର୍ଷ ପାଇଁ। ତ ଲେଫ୍ଟ ସାଇଡ଼୍ରେ ଯାହା ଅଛି ଆମର ଏକ୍ଜିଷ୍ଟିଂ ଟପିକ୍ସ, ଅର୍ଥାତ୍ ଏକ୍ଜିଷ୍ଟ ଥିଲା ମାନେ ଆଗରୁ ଏଇସବୁ ବିଷୟ ଥିଲା ଆମ ବହିରେ, କଣ୍ଟେଣ୍ଟସ୍ ମଧ୍ୟ ଦିଆଯାଇଛି। କିଛି ପିଲାଙ୍କର କମେଣ୍ଟ ପଢ଼ିକି ମୁଁ ଏ ଭିଡ଼ିଓ କରୁଛି, କାହିଁକିନା ସେମାନଙ୍କର ଡାଉଟ୍ ଥିଲା କି ସାର୍ ମାନେ ଲେଫ୍ଟ ସାଇଡ଼୍ ରହିବ ନା ରାଇଟ୍ ସାଇଡ଼୍ ରହିବ, କ'ଣ ବୁଝାଇ ଦିଅନ୍ତୁ। ସେଇଥିପାଇଁ ମୁଁ ଏ ଭିଡ଼ିଓ ପର୍ଟିକୁଲାର କରିଛି ଇଂଲିଶ ପାଇଁ, ଯାହା ସବୁ ବିଷୟ ପାଇଁ ତୁମେ ସେଇଆ ହିଁ ବୁଝିବ। ତ ଦେଖା ହେଇଛି, ଦେଖ ଲେଫ୍ଟ ସାଇଡ଼୍ରେ ପ୍ରେସ୍କ୍ରାଇବ୍ଡ ବୁକ୍ସ, ଆମର 2 ବୁକ୍ ଅଛି ଆମେ ଜାଣିଛେ। ନମ୍ବର 1 ରହୁଛି ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ତଳକୁ ପ୍ରୟାସ ନମ୍ବର 2 ଲେଖା ହେଇଛି ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ଓକେ, ତ ଲେଫ୍ଟ ସାଇଡ଼୍ରେ ଯେଉଁ କଲମରେ ଲେଖା ହେଇଛି ଡିଭାଇଡ୍ ହେଇକି ତା'ର ଲେଫ୍ଟ ସାଇଡ଼୍ରେ ଆମର ସେହିସବୁ ବିଷୟ ଆମର ଆଗରୁ ଥିଲା, ବୁଝୁଛି। ଯେମିତିକି ପ୍ରୋଜ୍ ପୋଏଟ୍ରି ମିଶିକି 10 ଅଛି, ନନ୍ ଡିଟେଲ୍ 5 ଅଛି, କିନ୍ତୁ 5 ଚାପ୍ଟର ଏକ୍ଜାମ୍ରେ ଆସେ ନାହିଁ। ତୁମେ ଯଦି ଡାଉଟ୍ ହେଉଛି ତୁମେ ବହିର ଲାଷ୍ଟ ପେଜ୍କୁ ଦେଖିପାରିବ, ଲେଖା ହେଇଛି କ୍ୱେଶ୍ଚିନ୍ସ ମାଇଟ୍ ନଟ୍ ସେଟ୍ ଫ୍ରମ୍ ଦିସ୍ ଚାପ୍ଟର। ଓକେ, ତ ନମ୍ବର 2 ହେଉଛି ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର, ଯେଉଁଥିରେ ଆମର ଗ୍ରାମାରର 10 ଚାପ୍ଟର ଥିଲା, ବୁଝୁଛି। ଏତିକି ଆମର ଲେଫ୍ଟ ସାଇଡ଼୍ ଯାହା ଅଛି ଥିଲା, କିନ୍ତୁ ସେଇଥିରୁ ଏତିକ ରିଡକ୍ସନ୍ ହେଇଛି। ରିଡକ୍ସନ୍ ମାନେ ହେଉଛି ଏଇସବୁ ଚାପ୍ଟର ଗୁଡ଼ାକ କଟା ହେଇଛି ଏବଂ ଆମେ ଯେଉଁ ମାଟ୍ରିକ୍ ପରୀକ୍ଷା ଦେବା 2021 ସେଥିରେ ଏହିସବୁ ଚାପ୍ଟରରୁ କ୍ୱେଶ୍ଚିନ୍ ସେଟ୍ ହେବ ନାହିଁ, ଏଇଟାକୁ ଭଲ ଭାବରେ ମନେ ରଖ, ବୁଝୁଛି। ରାଇଟ୍ ସାଇଡ଼୍ ଯେଉଁ ରିଡକ୍ସନ୍ ଅର୍ଡ଼ର ଲେଖା ହେଇ ସେଇଥିରୁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ ନାହିଁ, ଅର୍ଥାତ୍ ଏହିସବୁ ଚାପ୍ଟର ଆମେ ଏ ବର୍ଷ ଆଉ ପଢ଼ିବା ନାହିଁ। ଯଦି ଯାହା ପଢ଼ିଦେଇଛେ ପଢ଼ିଦେଇଛେ, ଏବେଠାରୁ ଆଉ ପଢ଼ିବା ନାହିଁ। କାହିଁ ପଢ଼ିବା ପିଲାମାନେ, ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବନି ପଢ଼ିବା କି ଆମେ? ନା, ଜମା ବି ପଢ଼ିବାନି। ତ କ'ଣ ଆମର ଫାର୍ଷ୍ଟ ଆମେ ଜାଣିବା ପୋଏଟ୍ରି କ'ଣ କଟିଛି। ଆମର ଯେଉଁ 5 ପୋଏଟ୍ରି ଥିଲା ସେଥିରୁ ଗୋଟିଏ ପୋଏଟ୍ରି କଟିଯାଇଛି, ଯାହାର ନାଁ ହେଉଛି ଦ ଫ୍ଲାୱାର ସ୍କୁଲ, ଯାହାକି ତୁମେ ଲେଫ୍ଟ ସାଇଡ଼୍କୁ ଦେଖ ନମ୍ବର 7 ଚାପ୍ଟର ଦ ଫ୍ଲାୱାର ସ୍କୁଲ, ଏଇଟା ରିଡକ୍ସନ୍ ହେଇଛି, ଏଇଟା ଆମେ ପଢ଼ିବା ନାହିଁ, ବୁଝୁଛି। ତେଣୁ ଦ ଫ୍ଲାୱାର ସ୍କୁଲର ଭିଡ଼ିଓ ଅପଲୋଡ଼ କରିବାକୁ ଏ ବର୍ଷ ମୋତେ କେହି କହିବ ନାହିଁ, ବୁଝୁଛି, କାହିଁକିନା ଏଇଟା ତ ପଢ଼ିବ ନାହିଁ ପରୀକ୍ଷାରେ। ମୁଁ ଅଯଥା ଭିଡ଼ିଓ ଆ ଉପରେ ମଧ୍ୟ ଏ ବର୍ଷ କରିବାର ନାହିଁ। ବାକି ରହିଲା 2 ପ୍ରୋଜ୍, ଆମର ରିଡକ୍ସନ୍ ହେଇଛି। 2 ପ୍ରୋଜ୍ର ନାଁ ହେଉଛି ଏୟାର ପଲ୍ୟୁସନ୍ ଏ ହିଡ଼ିନ୍ ମିନାସ୍, ଆଉ ଗୋଟେ ହେଉଛି ସ୍କୁଲ୍ସ ଗୁଡ଼୍ ବାଇ। ରାଇଟ୍ ସାଇଡ଼୍ରେ ଦେଖ ଲେଖା ହେଇଛି ଡିଟେଲ୍ ଟେକ୍ସଟ ଅଣ୍ଡର ନମ୍ବର 2 ନମ୍ବର 3। ତ ଏଇ ଏୟାର ପଲ୍ୟୁସନ୍, ସ୍କୁଲ୍ସ ଗୁଡ଼୍ ବାଇ, ଏଇ ଯେଉଁ 2 ଚାପ୍ଟରରୁ ଏ ବର୍ଷ କ୍ୱେଶ୍ଚିନ୍ ଆସିବ ନାହିଁ, ବୁଝୁଛି। ତ ପ୍ରୋଜ୍ ପଏଣ୍ଟରେ ଆମର 3 ଚାପ୍ଟର କଟିଲା, ତାହେଲେ ବାକି ଯେଉଁ 7 ବିଷୟ ରହିଲା ତୁମେ ଭଲ ଭାବରେ ଜାଣିପାରୁଛ କ'ଣ କ'ଣ, ବୁଝୁଛୁ। ଚାପ୍ଟର ଗୁଡ଼ା କ'ଣ କ'ଣ ତାହେଲେ ରହିଲା ଆମର, ତୁମେ ଖାତାରେ ବହିରେ ଖାତାରେ ଲେଖିପାରିବ କିମ୍ବା ବହିରେ ମଧ୍ୟ ସର୍କଲ କରିକି ଆଇଡେଣ୍ଟିଫାଇ କରିପାରିବ। ରହିଲା କ'ଣ କ'ଣ ମୁଁ କହୁଛି, ନମ୍ବର 1 ରହୁଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ, ଯେଉଁଟା ଗୋଟେ ପୋଏଟ୍ରି, ଏ ଲେଟର୍ ଟୁ ଗଡ଼ ଯାହା ଗୋଟେ ପ୍ରୋଜ୍, ଦ ସଲିଟେରୀ ରିପୋର୍ଟ ପୋଏଟ୍ରି, ଆଟ୍ ଦ ହାଇସ୍କୁଲ ପ୍ରୋଜ୍, ଭିଲେଜ୍ ସଙ୍ଗ୍ ପୋଏଟ୍ରି, ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ ପ୍ରୋଜ୍। ତା'ପରେ ତ ଫ୍ଲାୱାର ସ୍କୁଲ ଆମର ନାହିଁ, ଏ ବର୍ଷ ପଢ଼ିବା ନାହିଁ, ତାକୁ ଆମେ କାଟିଦେବା, ଗାର ମାରିଦେବା ବା ଛକ ମାରିଦେବା ତା ଲେଫ୍ଟ ସାଇଡ଼୍ରେ। ଏୟାର ପଲ୍ୟୁସନ୍ ମଧ୍ୟ କଟିଗଲା, ଫ୍ରମ୍ ଦ ଫର୍ମାଲିନ୍ ଜାର୍ କିନ୍ତୁ ରହିଛି ପିଲାମାନେ, ଆଉ ସ୍କୁଲ୍ ସ୍କୁଲ୍ ପାଇଁ ମଧ୍ୟ ରିଡକ୍ସନ୍ ହେଇଯାଇଛି, ବୁଝିହେଉଛି। ଏ ଥିଲା ଆମର ଡିଟେଲ୍ଡ ଟେକ୍ସଟ କଥା, ତାହେଲେ 10 ଆମର 3 କଟିଗଲା, ବାକି 7 ଆମେ ପଢ଼ିକି ପରୀକ୍ଷା ଦେବା ମାଟ୍ରିକ୍ ପରୀକ୍ଷା ପାଇଁ। ଆଉ ଗୋଟେ କଥା ପିଲାମାନେ, କେବଳ ଫ୍ରମ୍ ଦ ଫର୍ମାଲିନ୍ ଜାର୍ର ଭିଡ଼ିଓ ଅପଲୋଡ଼ ହେଇନାହିଁ, ଯାହାକି ଆଉ ଏଇ ସେପ୍ଟେମ୍ବରରେ ଅପଲୋଡ଼ କରିବାର ପ୍ଲାନ୍ ଅଛି ଖୁବ୍ ଶୀଘ୍ର। ତାହେଲେ ଏଇ ଗୋଟିଏ ଚାପ୍ଟର ଅପଲୋଡ଼ ହେଇଗଲେ ମାନେ ସବୁ ବିଷୟ ଅପଲୋଡ଼ ହେଇଗଲା ତୁମର ଡିଟେଲ୍ ଟେକ୍ସଟ।
बुझी तापर आम देखा नॉन डिटेल टेक्स्ट रु पांचटी पांच नंबर तो आम कोर्स न थाए पे के भी बाकी जो चारोटी थिला ए टाइगर इन द हाउस द बेगार द विलेज जज ए ग्रेन एज बिग एज ए हैंडशेक से आम देखु डाहाण पटे देख तुम्हें ए ग्रेन एज बिग एज ए हैंडशेक यहाँ रिडक्शन हो जाए क्वेश्चन आसब ना पाने ताले आम तीन टा विषय पढ़ा कौन कौन मन रख पे फास्ट हूँ ए टाइगर इन द हाउस द बेगार आउ द विलेज जज ये तीनोटी आम दस मार्क क्वेश्चन आसब ठीक अच्छे तो आम ए विषय भल भाव जान लें हाँ कि नहीं बुझे तेल नॉन डिटेल चैप्टर मात्र तीनो रहा ओके ताले प्रोज कतोटी रहा आमर प्रोज रहा मात्र तीनो दुईटी कटिगला पोएट्री रहा चारोटी गोटे कटिगला पांचटी गोटे कटिगला चार्टा रहा नॉन डिटेल से आमर चार गोटे कटिगला तीन टाइम बाकी आसला ग्रामर आम कौन करवा ग्रामर देखा देख ग्रामर जो दस टी चैप्टर अच्छी सेनो चैप्टर कटि जाइए कौन कौन ना टेन्स स्टेट नॉन फाइनाइट वर्ब फॉर्म आ गोटे हूँ फ्रेजल वर्ब बुझे बाकी सात चैप्टर आम दस मार्क क्वेश्चन आसो बुझे कौन कौन चैप्टर गुड़ाक मुझे पढ़ीदेगी नंबर टू टाइप्स ऑफ सेंटेंसेस नंबर थ्री सब्जेक्ट वर्ब एग्रीमेंट नंबर फाइव प्रीपोजिशंस नंबर सेवेन नाउन क्लॉजेस एंड रिलेटिव क्लॉजेस नंबर एट एडवर्ब क्लॉजेस नंबर नाइन द पैसिव नंबर टेन डायरेक्ट एंड इनडायरेक्ट स्पीच ओके ताले मोटामोटी भाव कह गले आमर प्रोज पोएट्री मिसिक आगुरु थिला 10 टी तापर थिला 4 14 टी 24 टी चैप्टर भितर ग्रामर 10 टी रहला 24 टी भितर आमर कटिगला मात्र केतोटी ना सातोटी चैप्टर कटिला प्रोज पोएट्री ग्रामर को मिसिक बुझे तेल आम हाथ में मात्र 17 टी चैप्टर पढ़ी आम परीक्षा दबा जान तुम्हें प्रोज्रु आम के मार्क पड़े प्रोज्रे आम 25 मार्क क्वेश्चन आसे तुम जान पांच मार्क ऑब्जेक्टिव क्वेश्चन आसे 10 मार्क वोकल लैंग्वेज स्टडी क्वेश्चन आसे आ 10 मार्क सब्जेक्टिव क्वेश्चन पांच मार्क आसे से भाई पोएट्री 10 मार्क आसे नॉन डिटेल स्टडी 10 मार्क आसे आउ ग्रामर रु 10 मार्क आसे बुझे आम टेक्स्ट बुक रु के तले ना टेक्स्ट बुक जहाँ दुईटी अच्छी आमर 25, 20, 45, 10, 55 मार्क क्वेश्चन आसी बाकी आमर अलग रिपोर्ट हो बा एसे एप्लीकेशन हो अनसेंट पैसेज हो ट्रांसलेशन हो एथरु क्वेश्चन आसुच ठीक अच्छे तो वीडियो को मुझे ये एंड करुच्छे पिला माने केवल इनफर्मेसन ये वीडियो मुझे पाक आनी आम जान ले कौ कौ चैप्टर कटिला कौ कौ चैप्टर रहिला आउ वीडियो अपलोड होने आगक आम केमती वीडियो देखा तुम समस्त जान डिफरेन्ट प्लेलीस्ट सब प्रिपेयर कराई मुझ तुम्हें प्रिपेयर करी प्लेलीस्ट से प्लेलीस्ट रु तुम्हें सब पाई वीडियो ओके तो वर्ड मीनिंग हो क्वेश्चन आंसर हो बहुत क्वेश्चन क्विज हो लाइव क्लासेस हो सब तुम्हें इजिली पाई नोट भी डाउनलोड कर डिस्क्रिप्शन को जाकि इंडिविजुअल वीडियोर ये वीडियो एंड करुच्छे थैंक फॉर वाचिंग दिस वीडियोस प्लीज शेयर द वीडियो विथ योर फ्रेंड्स एंड अदर्स कीप वाचिंग माय चैनल एंड स्टडी हार्ड थैंक यू।